କାଲି ଯୋଉ ଲୋକ ଆସିଥିଲେ 4 ଜଣ ରହିବା ପାଇଁ, ବିଶ୍ୱାସ କରିବୁନି 6ଟାରେ ଆସିଲେ ରାତି 9ଟାରେ ଗଲେ। ସକାଳୁ ସକାଳୁ ଉଠି ମୁଁ ବାହାରି ପଡ଼ିଥିଲି ବିଲକୁ। ବିଲକୁ ଯିବା ବାଟରେ ଦେଖିଲି ଯେ ଆମ କୁନି ପୁଅ ଉଠିକି ତା ବୋଉ କୋଳରେ ବସି ସାଇକଲ ଉଠେଇ ବିଲକୁ ଚାଲି ଯାଇଥିଲି। ବିଲକୁ ଆସିକି ଦେଖିଲା ବେଳକୁ କାଲି ଯୋଉ ରୁଆ ହେଇଥିଲା ଏତିକି ତଳା ବଳିଛି। ଆଉ କିଛି ବିଲରେ ବି ଥିଲା। ମୁଁ ଗଲା ବେଳକୁ ମା ତାର ତଳା ଓପାଡ଼ିବାରେ ଲାଗିଛି। ମୋତେ ତ ତଳା ଓପାଡ଼ି ଆସେନି, ତଥାପି ମୁଁ ଦେଖୁନା କିଛିଟା ଓପାଡ଼ି ଦେଇଛି। ମା କହିଲା ତୋ ଦ୍ୱାରା କିଛି ହବନି, ତୁ ଯା ସେ ଅଖାରେ ସେ ତଳା ସବୁ ପୁରେଇବୁ। ମୁଁ ଚାଲି ଆସି ସେ ତଳାକୁ ସବୁ ଅଖାରେ ପୁରେଇଦେଲି। ସବୁ ତଳାକୁ ଖେଳିବାକୁ ଲାଗିଲି। चलो भाई देखो अब मैं क्या ଖେଳେଇ ସାରି ମୁଁ ଏକୁଟିଆ ତଳା ରୋଇବାକୁ ଲାଗିଲି। ଆମକୁ 2 ଘଣ୍ଟା ଲାଗିଥିଲା। ଦେଖୁନା ତଥାପି ଆହୁରି ଫାଳେ ଫାଙ୍କା ରହିଗଲା। ୟାକୁ ପୁଣି ଘରକୁ